ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ ଏଇ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ଏଇ ଅନଲାଇନ୍ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଏଥିପାଇଁ ପରମେଶ୍ୱରଙ୍କର ନାମର ମହିମା ହଉ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମନୁଷ୍ୟ ଆଜି ଅନେକ ସମୟରେ ଭାବୁଅଛି, ମୁଁ ମୃତ୍ୟୁ ହେଇଯିବି, ମୁଇଁ ମରିଯିବି, ଏ ରୋଗ ମୋତେ ମାରିଦେବ, ଏ ସମସ୍ୟା ମୋତେ ମାରିଦେବ, ଏ ଅଭାବ ମୋତେ ମାରିଦେବ, ଏ ଗରିବତା ମୋତେ ମାରିଦେବ, ଏ ଚିନ୍ତା ମୋତେ ମାରିଦେବ ଓ କାଳେ ମୁଁ ମୃତ୍ୟୁ ହେଇଯିବି, ମୁଇଁ ମରିଯିବି। ମୋର ପ୍ରିୟମାନେ, ମନୁଷ୍ୟ ଏଇ ପ୍ରକାର ଚିନ୍ତାକୁ ସେ କରୁଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହେଁ, ଆପଣ ମରିବେ ନାହିଁ, ଆପଣ ବଞ୍ଚିବେ ଯୀଶୁଖ୍ରୀଷ୍ଟଙ୍କ ସାମର୍ଥ୍ୟ ନାମରେ। ଆଉ ଦୀର୍ଘ ଆୟୁ ଦେଇକରି ପ୍ରଭୁ ଆପଣମାନଙ୍କୁ ପରିତୃପ୍ତ କରିବା ପାଇଁ ଯାଉଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଯୋହନ ତାର 11 ଅଧ୍ୟାୟ 25 ପଦରେ, ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଅଛନ୍ତି, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯଦି ନିର୍ଭର ରଖିଅଛନ୍ତି, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯଦି ଆପଣଙ୍କର ବିଶ୍ୱାସ ଅଛି, ତାହେଲେ ଈଶ୍ୱରଙ୍କର ବାକ୍ୟ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ କହୁଅଛନ୍ତି ଯେ ତୁମେ ମରିବ ନାହିଁ, ତୁମେ ବଞ୍ଚିବ। ମୋର ପ୍ରିୟମାନେ, ହୋଇଥାଇପାରେ ଆପଣ ଭାବୁଥିବେ ଏ ରୋଗ ମୋତେ ମାରିଦେବ, ଆପଣ ଭାବୁଥିବେ ଏଇ ଚିନ୍ତା, ଏ ଗରିବତା, ଏ ସମସ୍ୟା, ଏ ଅଭାବ ମୋତେ ମାରିଦେବ, ମୋର ଫ୍ୟୁଚର କ'ଣ ହେବ, ମୋର ଫ୍ୟାମିଲି କ'ଣ ହେବ, ମୋର ପୁଅ ଝିଅ, ମୋର ସ୍ୱାମୀ, ମୋର ସ୍ତ୍ରୀ କ'ଣ ହେବେ। ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ କହେ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯଦି ଆପଣ ବିଶ୍ୱାସ କରିଛନ୍ତି, ତାହେଲେ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଶକ୍ତିରେ ଆପଣ ମରିବେ ନାହିଁ, ଆପଣ ବଞ୍ଚିବେ। ଆଉ ଦୀର୍ଘ ଆୟୁରେ ପ୍ରଭୁ ଆପଣମାନଙ୍କୁ ପରିତୃପ୍ତ କରିବା ପାଇଁ ଯାଉଅଛନ୍ତି ଯୀଶୁ ଖ୍ରୀଷ୍ଟଙ୍କ ସାମର୍ଥ୍ୟ ନାମରେ। ଯଦି ଆପଣ ବିଶ୍ୱାସ କରୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ, ତାହେଲେ ଈଶ୍ୱରଙ୍କର ମହିମା ଆପଣମାନଙ୍କର ଜୀବନରେ ଆପଣ ଦେଖିବା ପାଇଁ ଯାଉଅଛନ୍ତି ଅତି ଶୀଘ୍ର ଯୀଶୁଙ୍କ ନାମରେ। ମୋର ପ୍ରିୟମାନେ, ମାର୍ଥା ଆଉ ମରିୟମ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଆସୁଛନ୍ତି, ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଗୋଟେ କଥା କହିଲେ, ଯଦି ତୁମେ ବିଶ୍ୱାସ କରିବ ତାହେଲେ ଈଶ୍ୱରଙ୍କର ମହିମାକୁ ତୁମେ ଦେଖିବ। ମୋର ପ୍ରିୟମାନେ, ଆଜି ଯଦି ଆପଣଙ୍କର ଜୀବନରେ ଯଦି ଈଶ୍ୱରଙ୍କର ମହିମାକୁ ଯଦି ଆପଣ ଦେଖିବା ପାଇଁ ଚାହୁଁଅଛନ୍ତି, ତାହେଲେ ମୋର ପ୍ରିୟମାନେ, କେବଳ ବିଶ୍ୱାସ ଦ୍ୱାରା ଆପଣ ଈଶ୍ୱରଙ୍କର ମହିମାକୁ ନିଜର ଜୀବନରେ ଦେଖିବାକୁ ପାରିବେ ଯୀଶୁଙ୍କ ନାମରେ। ମୋର ପ୍ରିୟମାନେ, ଶଦ୍ରକ, ମେଷକ, ଅବେଦନଗୋକୁ ନିଆଁ ମଧ୍ୟରୁ, ଅଗ୍ନି ମଧ୍ୟରୁ ଯେଉଁ ପରମେଶ୍ୱର ବାହାର କରି ଆଣିଲେ, ସେଇ ସେମ୍ ପରମେଶ୍ୱର ଆଜି, କାଲି ଓ ଚିରକାଳ ସେ ବଦଳିବା ପରମେଶ୍ୱର ନୁହନ୍ତି, ସେ ସମାନ ପରମେଶ୍ୱର। ସେ ଶଦ୍ରକ, ମେଷ, ଅବେଦନଗୋକୁ ଅଗ୍ନି ମଧ୍ୟରୁ ସେ ବାହାର କରି ଆଣିଲେ, ଆପଣମାନଙ୍କୁ ମଧ୍ୟ ପ୍ରତ୍ୟେକ ସମସ୍ୟାରୁ ସେ ବାହାର କରି ଆଣିବା ପାଇଁ ଯାଉଅଛନ୍ତି ଯୀଶୁଙ୍କ ନାମରେ। ଆପଣମାନଙ୍କର ପ୍ରତ୍ୟେକ ରୋଗର ଶରୀରକୁ ସେ ସୁସ୍ଥତା ଦେବା ପାଇଁ ଯାଉଅଛନ୍ତି ଯୀଶୁଙ୍କ ନାମରେ। ଆପଣମାନଙ୍କର ପ୍ରତ୍ୟେକ ଅଭାବକୁ ସେ ପରିପୂର୍ଣ୍ଣ କରିବା ପାଇଁ ଯାଉଅଛନ୍ତି ଯୀଶୁ ଖ୍ରୀଷ୍ଟଙ୍କ ସାମର୍ଥ୍ୟ ନାମରେ। ଆପଣମାନଙ୍କର ଲାଇଫ୍ ଆଉ ସେମ୍ ରହିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ସୁପର ନ୍ୟାଚୁରାଲ ବ୍ଲେସିଂରେ ଆପଣମାନଙ୍କୁ ବ୍ଲେସ୍ କରି ସେ ଆପଣମାନଙ୍କୁ ଉନ୍ନତ ସ୍ଥାନମାନଙ୍କର ନେଇ ସେ ଆପଣମାନଙ୍କୁ ସ୍ଥାପିତ କରିବା ପାଇଁ ଯାଉଅଛନ୍ତି ଯୀଶୁ ଖ୍ରୀଷ୍ଟଙ୍କ ସାମର୍ଥ୍ୟ ନାମରେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଚିନ୍ତିତ ହୁଅନ୍ତୁ ନାହିଁ ଯେ ମୋର ଫ୍ୟୁଚର କ'ଣ ହେବ, ମୋର ଲାଇଫ୍ କ'ଣ ହେବ, ଏ ରୋଗ କାଳେ ମୋତେ ନଷ୍ଟ କରିଦେବ ଓ ଏଇ ଗରିବତା ବୋଧେ ମୋତେ ନଷ୍ଟ କରିଦେବ, ଏ ଅଭାବ ମୋତେ ନଷ୍ଟ କରିଦେବ। ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ କହେ, ତୁମର ପ୍ରତ୍ୟେକ ଚିନ୍ତାର ଭାର ତାଙ୍କ ଉପରେ ପକାଅ, ସେ ତୁମ ପାଇଁ ଚିନ୍ତା କରୁଅଛନ୍ତି। ମୋର ପ୍ରିୟମାନେ, ଆପଣ ଚିନ୍ତା କରନ୍ତୁ ନାହିଁ ଆପଣଙ୍କର ଫ୍ୟୁଚର ପାଇଁ, ଆପଣ ଚିନ୍ତା କରନ୍ତୁ ନାହିଁ ଆପଣଙ୍କର ଫ୍ୟାମିଲି ପାଇଁ, ଆପଣ ଚିନ୍ତା କରନ୍ତୁ ନାହିଁ ଆପଣଙ୍କର କ୍ୟାରିୟର ପାଇଁ। ଆପଣଙ୍କର କ୍ୟାରିୟର, ଆପଣଙ୍କର ଫ୍ୟୁଚର, ଆପଣଙ୍କର ଫ୍ୟାମିଲି, ଆପଣଙ୍କର ପୁଅ ଝିଅ, ଆପଣଙ୍କର ସ୍ୱାମୀ, ଆପଣଙ୍କର ସ୍ତ୍ରୀଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହସ୍ତରେ ସମର୍ପଣ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତା ବେଷ୍ଟ ବନାଇକି ଆପଣମାନଙ୍କୁ ତାହା ଦେବା ପାଇଁ ଯାଉଅଛନ୍ତି ଯୀଶୁ ଖ୍ରୀଷ୍ଟଙ୍କ ସାମର୍ଥ୍ୟ ନାମରେ। ଯଦି ଆପଣ ସେଇ ଚିନ୍ତାକୁ ନିଜେ ନେବେ, ତାହେଲେ ବ୍ଲେସିଂକୁ ଆପଣ ଦେଖିପାରିବେ ନାହିଁ। ଯଦି ଈଶ୍ୱରଙ୍କର ମହିମା ଯଦି ଆପଣଙ୍କର ଜୀବନରେ ଆପଣ ଯଦି ଦେଖିବା ପାଇଁ ଚାହୁଁଅଛନ୍ତି, ତାହେଲେ ପ୍ରତ୍ୟେକ ଚିନ୍ତାର ଭାରକୁ ପ୍ରଭୁଙ୍କର ହସ୍ତରେ ଦିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ସ୍ୱର୍ଗୀୟ ବେଷ୍ଟ ଆଶୀର୍ବାଦରେ ଆପଣମାନଙ୍କୁ ଆଶୀର୍ବାଦ ଯୁକ୍ତ କରି ସେ ଛିଡ଼ା କରି ଆପଣମାନଙ୍କୁ ବ୍ୟବହାର କରିବା ପାଇଁ ଯାଉଅଛନ୍ତି ଯୀଶୁ ଖ୍ରୀଷ୍ଟଙ୍କ ସାମର୍ଥ୍ୟ ନାମରେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଆପଣ ମରିବେ ନାହିଁ, ଆପଣ ବଞ୍ଚିବେ। ଆପଣଙ୍କର ନଷ୍ଟ ହେଇଯାଇଥିବା ଶରୀର ପୁନର୍ବାର ଗଠନ ହେଉଛି ଆଉ ପ୍ରଭୁ ଆପଣମାନଙ୍କୁ ବ୍ଲେସ୍ କରି ସୁସ୍ଥତାରେ, ଆରୋଗ୍ୟତାରେ ସେ ପରିପୂର୍ଣ୍ଣ କରି ଆପଣମାନଙ୍କୁ ସେ ମହାନ କରି ସେ ଛିଡ଼ା କରି ଆପଣମାନଙ୍କୁ ବ୍ୟବହାର କରିବା ପାଇଁ ଯାଉଅଛନ୍ତି। ଆଉ ପ୍ରଭୁ ଆପଣମାନଙ୍କୁ ଦୀର୍ଘ ଆୟୁରେ ପରିତୃପ୍ତ କରୁଅଛନ୍ତି ଯୀଶୁଖ୍ରୀଷ୍ଟଙ୍କ ସାମର୍ଥ୍ୟ ନାମରେ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯେତେ ଲୋକମାନେ ମୋର ଭିଡ଼ିଓକୁ ଦେଖୁଅଛନ୍ତି, ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର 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 ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.